ଘରେ ଅଛି ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷ କରି ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି ଚାଷୀ। ୟୁଟ୍ୟୁବ୍ ଦେଖି ଆଧୁନିକ ଜ୍ଞାନକୌଶଳରେ ଚାଷ କରିପାରୁଛନ୍ତି ଲକ୍ଷାଧିକ ଆୟ। ପନିପରିବା ସହ ଧାନ ଫସଲ, ଏହା ସାଙ୍ଗକୁ ମାଛ, କୁକୁଡ଼ା, ବତକ ଚାଷ, ଏ ସବୁ ଚାଷ ଦେଉଛି ରୋଜଗାର, କମ୍ ଖର୍ଚ୍ଚରେ ଲକ୍ଷାଧିକ ଆୟ। ଏହି ସବୁଜ କ୍ଷେତକୁ ଦେଖିଲେ ମନ ପୂରି ଉଠିବ। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା କୁସୁମି ବ୍ଲକ ଅନ୍ତର୍ଗତ କୁସୁମି ପଞ୍ଚାୟତର କେନ୍ଦେରାଇ ଗାଁର କ୍ଷୀରୋଦ ଚନ୍ଦ୍ର ମହାନ୍ତିଙ୍କ କଥା। କ୍ଷୀରୋଦ ବାଣିଜ୍ୟରେ ଗ୍ରାଜୁଏସନ୍ କରିବା ପରେ ଇଲେକ୍ଟ୍ରୋ ହୋମିଓପାଥି କରିସାରି ପ୍ରାକ୍ଟିସ୍ କରୁଥିଲେ, କିନ୍ତୁ କ୍ଷୀରୋଦଙ୍କ ମନ ଥିଲା ଚାଷରେ। ହୋମିଓପାଥିକ ପ୍ରାକ୍ଟିସ୍ ଛାଡ଼ି ଶେଷରେ ସେ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ୟୁଟ୍ୟୁବ୍ ଦେଖି ବିଭିନ୍ନ ପ୍ରଣାଳୀରେ ଶିଖିଥିଲେ। ମାଛ ସହ କୁକୁଡ଼ା ଏବଂ ବତକ ଚାଷ କରିଥିଲେ, ସେହିପରି ଧାନ ସହ ବିଭିନ୍ନ ପନିପରିବା ବି ଚାଷ କରିଥିଲେ। 100% ଏକା ଚାକିରି ଅପେକ୍ଷା ଚାଷ ଯଦି ଉନ୍ନତ ଧରଣ ଗୋଟେ ଲୋକ ଚାଷ କରେ ତାହେଲେ ଚାଷରେ ବେନିଫିଟ୍ ଅଛି ଏବଂ ସେ ନିଜ ଇଚ୍ଛାରେ ସବୁକିଛି କରିପାରିବ। ଚାକିରି କଲେ କ'ଣ ହୁଏ, ସେ କାହା ଅଧୀନରେ ବିଭିନ୍ନ ପ୍ରକାର ନୀତି ନିୟମ ନେଇକି ସେ କାମ କରିବ, କିନ୍ତୁ ଚାଷରେ ସେ ନିଜ ନୀତି ନିୟମ ଅନୁକରଣ କରି ସେ କାମ କରିବ। ମୋ ପାଖରେ ପର୍ମାନେଣ୍ଟ 2 ପିଲା ଅଛନ୍ତି ଏବଂ ଆଗରୁ 2 ପିଲା ଏବଂ 4 ଝିଅ ଥିଲେ। ବର୍ତ୍ତମାନ ଝିଅମାନଙ୍କୁ ଆଉ ଯେହେତୁ ପନିପରିବା ବର୍ଷ ଛାଡ଼ି ଦେଇଛି ତାଙ୍କୁ ଆଉ ରଖିନାହିଁ। ଧାନ ଚାଷରେ ମୁଁ 6 ଝିଅ ଏବଂ 2 ପିଲା ମାନେ ବର୍ଷ ସମୟ କାମ କରନ୍ତି। ଉନ୍ନତ ଜ୍ଞାନକୌଶଳରେ ଚାଷ କରି ହେଉଛି ଲକ୍ଷାଧିକ ରୋଜଗାର। ରାଜ୍ୟ ତଥା ରାଜ୍ୟ ବାହାରୁ ସେ ଉନ୍ନତ ଧରଣର ଚାଷ ପାଇଁ ନେଇଛନ୍ତି ଟ୍ରେନିଂ। ଚାକିରି ପଛରେ ନ ଗୋଡ଼ାଇ ନିଜର ପରିଶ୍ରମ ବଳରେ ହୋଇଛନ୍ତି ଆତ୍ମନିର୍ଭରଶୀଳ, ଆଉ ଏବେ ପାଲଟିଛନ୍ତି ସଫଳ ଚାଷୀ। ଅନ୍ୟମାନଙ୍କ ପାଇଁ କ୍ଷୀରୋଦ ସାଜିଛନ୍ତି ଉଦାହରଣ। ଛୋଟ ବେଳୁ ଆମେ ଦେଖୁଛୁ ଚାଷ ହେଉଛି, ବହୁତ ଚାଷ କରନ୍ତି, ୟାଙ୍କୁ ଦେଖିକରି ଆମେ ବି କରୁ। ପାଖାପାଖି ଏଇ ବର୍ଷ ତାଙ୍କର ଚାଷ ପାଣିପାଗ କି ଯାହା ବି ଏମିତି କିଛି ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ଆଉ ଏ ବର୍ଷ ଚାଷ ନକରି ଏଇ ଫାର୍ମ ଖଣ୍ଡକରି କୁକୁଡ଼ା ଫୁକୁଡ଼ା ଏଇସବୁ ବିଭିନ୍ନ ପ୍ରକାର ସବୁ ସମୟରେ ପାଗ ଦେଖିକରି ସବୁ କରିଥାନ୍ତି, ଯାହାଫଳରେ ଆମକୁ ବି ଭଲ ଲାଗେ। ତ ମାଛ ଚାଷ ମାନେ ଚାଷ ହେଇଗଲା ପରେ ମାନେ ଏଇ ଏରିଆରେ ଟିକେ ଶସ୍ତାରେ ଦେଉଛି, ଆଉ ଆମର ଯେତିକି ହଂସ ଗୁଡ଼ା ଅଛନ୍ତି ସେଗୁଡ଼ା ବି ମାନେ ଏତେ ହାଇ ରେଟ୍ ନେଉନାହାନ୍ତି, ମାନେ କମ୍ ରେଟ୍ରେ ଯିଏ ଯେମିତି ମାଗିଲା ତାକୁ ସୁବିଧା କରିଦେଉଛି ଆଉ ସେଇଟା। ଆଉ ଆମର ଯେତେବେଳେ ଦରକାର ଗାଁ ଗହଳିରେ ଯେତେବେଳେ ଦରକାର ମାନେ ପଇସା ନଦେଲେ ବି ଆମକୁ ଦେଇଦେଉଛନ୍ତି, ପରେ ଆମେ ପଇସା ଦେଉଛୁ। ନିଜେ 2 ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି କ୍ଷୀରୋଦ। ତେବେ ସରକାରଙ୍କ ତରଫରୁ କିଛିଟା ସହଯୋଗ କରାଗଲେ ସେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି କହିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।